ভাবরে ভাবরে ভাগবত ওং নমো ভগবতে বাসুদেবায় ওং নমো ভগবতে গুরুদেবায় ওং নমো ভগবতে শিশু অনন্তায় মন্নাথ শ্রীজগন্নাথ মদগুরু শ্রীজগদ্গুরু মদাত্মা সর্বভূতাত্মা তস্মৈ শ্রীগুরবে নমঃ হে কৃষ্ণ করুণা সিন্ধু দীনবন্ধু জগৎপতে গোপেশ গোপিকা কান্ত রাধাকান্ত নমোস্তুতে সচ্চিদানন্দ রূপায় বিশ্বদপত্যাদি হেতবে তাপত্রয় বিনাশায় শ্রীকৃষ্ণায় বয়ং নমঃ মুখং করোতি বাচালং পঙ্গুং লঙ্ঘয়তে গিরি যৎকৃপা তমহং বন্দে পরমানন্দ মাধবম শ্রীকৃষ্ণ গোবিন্দ হরে মুরারে হে নাথ নারায়ণ বাসুদেব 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 হরে মুরারে মধুকৈট ভারে গোবিন্দ গোপাল মুকুন্দ সুরে হরে মুরারে মধুকৈট ভারে গোবিন্দ গোপাল মুকুন্দ সুরে জগেশ নারায়ণ কৃষ্ণ বিষ্ণু নিরাশ্রয় মাম জগদীশ রক্ষ জগেশ নারায়ণ কৃষ্ণ বিষ্ণু নিরাশ্রয় মাম জগদীশ রক্ষ শ্রীকৃষ্ণ গোবিন্দ হরে মুরারে হে নাথ নারায়ণ বাসুদেব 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 মদীয় প্রাণিষ্ঠ প্রাণবল্লভ সর্ব অবতার সার কোটি মন্মথ মথিত মোর ইষ্টদেব ভগবান ক্ষীরা সেই শিশুনন্দর অভয়চরণ অরবিন্দরে এ সেবক প্রণাম নিবেদন করুচি জগতর নাথ জগন্নাথ এ সেবক প্রণাম নিবেদন করুচি প্রাতঃস্মরণীয় মোর গুরুদেব বিশ্বপ্রেমী বলিয়া সমস্ত সদ্গুরু স্বরূপরে এ সেবক প্রণাম নিবেদন করুচি অগণিত শ্রোতা মানুষ এ সেবক আপনার গোটিয়ে পুত্র ভি প্রণাম নিবেদন করুচি কণ করিবি দুঃখ তো পড়িছি কাহা জীবনর দুঃখ আসিনি যা পাখে ধন অছি সি কুচি মো জীবনরে দুঃখ অছি সবু অছি কিন্তু মো জীবনরে দুঃখ অছি যা পাখে ধন নাই সি বি কুচি মোর দুঃখ অছি কে পুত্র পাই দুঃখ পাউছি কে কন্যা পাই দুঃখ পাউছি কে স্বামী পাই দুঃখ পাউছি কে স্ত্রী পাই দুঃখ পাউছি এবং কিয়ে ভগবানকু ন পাই মধ্য দুঃখ পাউছি কিয়ে মানি পারে কিংবা কিয়ে ন মানি পারে কে কহি পারে কিংবা ন কহি পারে কিয়ে কিন্তু এ সবু ভিতরে যে ভগবান ভগবান পাইবা যে দুঃখ প্রকাশ করুছি না
सी ही जाए भक्त। तुमको मु भावुछी सबु केबे मोते ठेली न देबु। ये भगवान पाखरे जड़े भक्त गुरु पाखरे जड़े शिष्य सीए कही पारुची प्रभु बा हे गुरुदेव मु आपण को सब किछि भाबिछि मते आपण दूरै देबेनी। यही भावना रे यही प्रेम रे यही प्रेम भक्ति पूर्ण रंग रे गोकर्ण हजिछन्ति गोमातांग ठारु जन्म हेछन्ति साधुंकर कृपारु जन्म हेछन्ति एवं पिता आत्मदेवंकर शिक्षा दीक्षा पाउछन्ति। जीवन रे देखंदु किभली कथा ये जहांक पाखरे अनेक धन संपत्ति अच्छी जो धन संपत्ति द्वारा से पुत्र को कहुचनी रे पुओ तो पाई किछि अभाव करनी अनेक किछि अच्छी किंतु सेही बापाटी जदि संस्कार देनाय ना केवल अहंकार रूपी धन केवल देदेइछि तेबे एहा सत्य से बापाटी मध्ये भविष्यतरे दुखरे मर्महात कि ताकु कांदिबाकु पडिवो। गच्छरे जेमि छोट छोट गच्छरे जेमि बाड़ दिया जाए सेही भली भाबरे आम जीवन पाई प्रतिदिन छुआंक पाई प्रतिटि पुत्र कन्यांक पाई ये होची गोटे बाड़ गाई गोरु पशु पक्षी खाई पारिबेनि हाँ तेणु ये जीवन को एक सरस सुंदर करिबा पाई ये अनेक शास्त्र मान लेखा जाइछि कपट धर्म जहि नाही स्वभावे शास्त्र से बोलाई। ये कपट धर्म नाही बोली ताको शास्त्र कहले ताको भागवत कहले। जदि आम परिवार भितरे ना आम परिवार भितरे कपट धर्म रहिबोनी ना सेते बेले ही सी गोटे शास्त्र रे परिणत हे जीवो। महाभारत पढ़ुचंती आपण कौन सी गोटे परिवार रो कथा रामायण पढ़ुचंती कौन से परिवार रो कथा केते गुड़े परिवार मानू नेकी ही रामायण हेची महाभारत हेची भागवत हेची सबु कथा सेया। तुम प्रिय सज्ज ये गोकर्ण अल्प वयसरु भगवानंकर नाम को भगवानंकु अति भल पाइकी से उत्तम संस्कार पाइकी आज बहुत समस्ते ताकु भल बोली कहउचंदी एवं से समस्तंगर परोपकार करि पडुची। किंतु ये जो बड़ भाई जी धुंधुकारी माँ धुंधुली ठारु अनेक स्नेह पाई ये स्नेह कौन ये स्नेह आपण भावुचंती कि ये स्नेह होची वास्तव रे भल पाइबा ये स्नेह को वास्तव रे भल पाइबा वास्तव रे प्रेम बोली कुहा जायनी कारण ये स्नेह भल पाइबा भितरे संस्कार रहिनी। मो पुओ जहाँ तू करिबु कर मो झियो तू जहाँ करिबु कर मु अछि आमे तक खुशी दबा पाई आमे तार प्रतिटि इच्छा को आमे पूर्ण कर देले किंतु इच्छा तो मनुष्य को कई मनुष्य इच्छा को कई तो सब पूर्ण करि परिबेनि। तापर कोन हबो तापर से छुआटी से छुआटी जे बड़ हबो ताकु तो संस्कार दिया गलानी ताकु उत्तम शिक्षा उत्तम व्यवहार कौन दिया गलानी। शास्त्र कहउचंदी सबुठारु बड़ शिक्षा होची व्यवहारिक ज्ञान ज्ञान भितरे श्रेष्ठ ज्ञान होची व्यवहारिक ज्ञान। यदि व्यवहार ठीक ना ना ताले जेते ज्ञान रो अधिकारी होत न काईकी ता निष्फल होई थाए।
ଆଉ ସେଇ ବ୍ୟବହାରିକ ଜ୍ଞାନ ହିଁ ନଥିଲା ଧୁନ୍ଧୁକାରୀଙ୍କ ପାଖରେ। ମୋ ପୁଅ ଭାବିକି ତାର କିଛି ଅଭାବ କରିଦେଲାନି, ମୋ ପୁଅ ଖର୍ଚ୍ଚ କରିବ, ମୋ ପୁଅ ଏହା କରିବ। ଶାସନ ସହିତ ଅନୁଶାସନ ଦରକାର, ଯଦି ଯେଉଁଠି ଶାସନ ନାହିଁ ନା ଅନୁଶାସନ ନାହିଁ ନା ସେଠି ମଧ୍ୟ ଠିକ୍ ଭାବରେ କିଛି ସଫଳ ହୋଇପାରିବନି। ଗୋଟିଏ କୁକୁଡ଼ାଟିଏ ସିଏ ଅଣ୍ଡା ଦେଇଥିଲା। ଆପଣମାନେ ଜାଣିଥିବେ କୁକୁଡ଼ାମାନେ ଅଣ୍ଡା ଦିଅନ୍ତି, ଉଷୁମ ବସିବେ ତା ଉପରେ ବସିବେ। କୁକୁଡ଼ା ଅଣ୍ଡାଟି ତାର ଯେଉଁ ଚୋପା ଲାଗିଥାଏ କୁହନ୍ତି ତାକୁ, ତା ସାଇଡ଼ରେ ପୁରା ଟାଣ ହୋଇଥାଏ। ଛୋଟ କୁକୁଡ଼ା ଛୁଆଟି ସେ ବେକଟା ମୁଣ୍ଡଟା ଏମିତି ଦେଖେଇଛି, ଏମିତି ଥଣ୍ଟଟା ଏମିତି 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 ମୁଣ୍ଡଟା ଏମିତି କରୁଛି। ଗୋଟେ ଛୋଟ ପିଲାଟେ ଗଲା ତା ଭାଇକି ଡାକି ଆଣିଲା, ଭାଇ ଦେଖୁଛୁ ନା, କହିଲେ କ'ଣ ଏଇ ଯେଉଁ କୁକୁଡ଼ାଟି ନିଏ ସିଏ କ'ଣ ହେଉଛି ତୁମେ ଦେଖିଲ, ସିଏ ଅନଉଛି ମିଟି ମିଟି କରିକି ଅନଉଛି, ଏମିତି ଥଣ୍ଟ ଏମିତି କରୁଛି, ଆମେ ତାକୁ ବାହାର କରିଦେଲେ ସିଏ ଆନନ୍ଦରେ ଖୁସିରେ ବାହାରି ଯିବ। ବଡ଼ ଭାଇ କହିଲା ଠିକ୍ ହେଉଛି ରେ, ତୁ ଏ କଥାଟା ଜାଣିଛୁ ରେ, ମୁଁ ଜାଣିପାରିଲିନି। କହିଦେଇକି ବଡ଼ ଭାଇ କ'ଣ କଲା ନା, ସେ ଅଣ୍ଡାର ମାନେ ସେ କୁକୁଡ଼ାଟି ଅଛି ସିଏ ତା ଚାରିକରେ ଚୋପାଟା ଛଡ଼େଇକି ସେଇ କୁକୁଡ଼ାଟିକୁ ତା ଭିତରୁ ବାହାର କରିଦେଲା, କୁକୁଡ଼ା ଛୁଆଟି। କୁକୁଡ଼ା ଛୁଆଟି ବାହାରିବା ପରେ କୁକୁଡ଼ା ଛୁଆଟି ପଙ୍ଗୁ ହେଇଯାଇଛି। କହିଲା ତୁମେ ମୋତେ କ'ଣ କଲ, କୁକୁଡ଼ା ଛୁଆଟି ପ୍ରଶ୍ନ ପଚାରିଲା ସେ ପିଲାଟିକୁ, କହିଲା କହିଲା ତୁମେ ତ କ'ଣ କଲ, କହିଲେ କ'ଣ କଲୁ, ତୁମେ ପରା ଯନ୍ତ୍ରଣା ପାଉଥିଲ, ଚିର ଚିର କରୁଥିଲ, ଆମେ ତୁମକୁ ସେଠି ମୁକ୍ତ କରିଦେଲୁ। କହିଲେ ତୁମେ ମୁକ୍ତ କଲ ନା ମୋ ଜୀବନଟାକୁ ନଷ୍ଟ କରିଦେଲ, ମୁଁ ସେଇ କିଛି ସମୟ ମୁଁ ସେଇ କିଛି ଦିନ ଯଦି ସଂଗ୍ରାମ କରିଥାନ୍ତି, ଆଉ କିଛି ଦିନ ସଂଗ୍ରାମ କରିଥାନ୍ତି, ମୁଁ ଅତି ଆନନ୍ଦରେ ବାହାରିଥାନ୍ତି ଏବଂ ସୁସ୍ଥ ହୋଇକି ବାହାରିଥାନ୍ତି। ମୋତେ ତୁମେ ସଂଗ୍ରାମରୁ ମୋ ଜୀବନ ସଂଗ୍ରାମରୁ ଆରମ୍ଭ ହେଇଥାନ୍ତା, ମୋ ସଂଗ୍ରାମରୁ ତୁମେ ବିଚ୍ୟୁତ କରିଦେଲ, ମୋତେ ଯନ୍ତ୍ରଣାରୁ ବିଚ୍ୟୁତ କରିଦେଲ, ତେବେ ମୋ ଜୀବନ ନଷ୍ଟ ହେଇଗଲା। ଆପଣ ନିଜେ ପରୀକ୍ଷା କରି ଦେଖନ୍ତୁ ଅଣ୍ଡାରୁ ଗୋଟେ ଛୁଆଟିକୁ ଆପଣ ନିଜେ ବାହାର କରିଦିଅନ୍ତୁ, କାହିଁ ଯେ କଷ୍ଟ କରି ବାହାର କରି ଇଏ କରିଦିଅନ୍ତୁ ନା, ପ୍ରକୃତି ଭଗବାନ ଅଛନ୍ତି, ଭଗବାନ ପ୍ରକୃତି ସୃଷ୍ଟି କରିଛନ୍ତି, ଯେତେବେଳେ ଯାହା ଆମ ପାଇଁ ଆବଶ୍ୟକ ତାହା ଦେଇକି ସିଏ ଠିକ୍ କରିକି ଷ୍ଟ୍ରଙ୍ଗ କରିକି ଗଢ଼ିବେ। ସେଇ କଥା ହେଲା ଆଜି ପରିବାର ଭିତରେ, ଆଜି ସମାଜ ଭିତରେ ତାହା ହିଁ ଘଟୁଛି। ଛୁଆଟି ଆନନ୍ଦ ପାଇବ, ଛୁଆଟି ଖୁସି ପାଇବ କହିକି ଆମେ କ'ଣ କରୁଛେ, ତାଙ୍କୁ ମୋବାଇଲ ଧରେଇ ଦେଉଛେ। ଏ ଛୁଆଟି ମୋବାଇଲ ଧରେଇଦେ, ସିଏ ତାର ଆନନ୍ଦରେ ଖୁସି ହେଲା, ଇଏ ତାଙ୍କର ମାନେ ବୁଲିଲେ କିଛି ନାହିଁ। କିନ୍ତୁ ଛୁଆ ଧୀରେ ଧୀରେ ମୋବାଇଲରେ ଆଡିକ୍ଟେଡ଼ ହେଇଯାଉଛି, ଗୋଟେ ଆଡିକ୍ସନରେ ପରିଣତ, ଗୋଟେ ନିଶାରେ ପରିଣତ ହେଇଯାଉଛି ସିଏ। ଯଦି ବର୍ତ୍ତମାନ ସମୟରେ ଆପଣ ଗୋଟେ ପରୀକ୍ଷା କରନ୍ତୁ, ମାଆ ଡାକିବ, ବାପା ଧନ ମଣି ଆଇଲୁ ଏଇଠି ଆଇଲୁ, ଗୋଟେ ପଟରେ ଆଉ ଜଣେ ଫୋନ୍ ଧରେ ତୁ ଏଇଠି ଆଇଲୁ, ମା ପାଖକୁ ନ ଯାଇ ଛୁଆଟା ପଳେଇବ ମୋବାଇଲ ପାଖକୁ, ତାହେଲେ ଆମର ଭଲ ପାଇବାଟା କେଉଁଠି ବଢ଼ିଗଲା ଦେଖନ୍ତୁ, କେଉଁଠି କମିଗଲା ଆପଣ ଦେଖନ୍ତୁ। ଆମେ ପିଲାଙ୍କ ସହିତ ଆଟାଚମେଣ୍ଟ ହେଉନି, ଆମେ ପିଲାଙ୍କୁ ଉତ୍ତମ ଶିକ୍ଷା ଉତ୍ତମ ସଂସ୍କାର ନ ଦେଇକି ଆମେ ତାଙ୍କୁ ଭୁଲେଇବା ପାଇଁ ଆମେ ତାଙ୍କୁ ଗାଡ଼ି ଟିକେ ଘୋଡ଼ା ଟିକେ ଏମିତି ତାକୁ ମୋବାଇଲ ଟିକେ ଦେଇଦେଇକି ଆମେ ଇଏ କରିଦେଉଛେ। ଏ ଦ୍ୱାରା ହେଇପାରିବନି, ସମାଜ ଧୀରେ ଧୀରେ ବିଶୃଙ୍ଖଳିତ ହେବ, କାନ୍ଦିବାକୁ ଆମକୁ ହିଁ ପଡ଼ିବ, ଛୁଆଟିର ଜୀବନ ତ ନଷ୍ଟ ହେବ ନଷ୍ଟ ହେବ, ଆଖି ତ ନଷ୍ଟ ହେବ ନଷ୍ଟ ହେବ, ଆମ ଜୀବନ ମଧ୍ୟ ନଷ୍ଟ ହେବ। ବିକାଶର ଅର୍ଥ ହେଉଛି ଯେତେବେଳେ ପର୍ଯ୍ୟନ୍ତ ସମାଜରେ ସଂସ୍କାରରେ ବିକାଶ ହେଇନି ସେତେବେଳେ ପର୍ଯ୍ୟନ୍ତ ଏଇ ବିକାଶରୁ ଆମକୁ କ'ଣ ମିଳିବ, ଏଇ ବିକାଶ କ'ଣ ମିଳିବ, ବୃଦ୍ଧାଶ୍ରମ ବଢ଼ି ବଢ଼ି ଚାଲିବ ଏଇ ବିକାଶ ଆମକୁ ମିଳିବ, ବାପା ମା ମାନେ କାନ୍ଦିବେ ଏଇ ବିକାଶ କ'ଣ ମିଳିବ, ବୃଦ୍ଧ ବାପାଟି ହାଟ ବଜାରରେ ବସିକି ଭିକ ମାଗିବ ଏଇ କ'ଣ, ଏଇଆକୁ କ'ଣ ଆମେ ବିକାଶ ବୋଲି କହିବା। ଆଜି ଧୁନ୍ଦୁଲି ପାଇଁ ଆଜି ତାର ପୁତ୍ରଟି ଆଜି କୁସଂସ୍କାରିତ ହେଇଯାଇଛି, ଧୁନ୍ଦୁକାରୀ। ଇଏ ହେଉଛି ଭାଗବତ କଥା ପରା, ଧୁନ୍ଦୁକାରୀ ଧୀରେ ଧୀରେ ନିଶାସକ୍ତ ହେଉଛି, ବେଶ୍ୟାଳୟକୁ ଯାଉଛି।
ମାଂସ ମାଛ ଏସବୁ ଭକ୍ଷଣ କରୁଛି, ଅତ୍ୟାଧିକ ଭକ୍ଷଣ କରୁଛି, ଆବଶ୍ୟକତା ଠାରୁ ଅଧିକ ଭକ୍ଷଣ କରୁଛି, ମଦ୍ୟ ଠାରୁ ଆରମ୍ଭ କରି ଜୀବନ ସବୁକିଛିର ଆବଶ୍ୟକ ଅଛି, ଜୀବନରେ ସବୁକିଛିର ଆବଶ୍ୟକ ଅଛି, ଏଥିରୁ କେହି ବିଚ୍ୟୁତ ହେଇପାରନ୍ତି କି ନହେଇପାରନ୍ତି। କାମ ଅଛି, କ୍ରୋଧ ଅଛି, ଲୋଭ ଅଛି, ମୋହ ଅଛି, ଅହଙ୍କାର ଅଛି, ଏସବୁ ଆସିବ ଜୀବନରେ, କିନ୍ତୁ ତା ପୂର୍ବରୁ ଗୋଟିଏ ଲଗା ହେବ, ଅଯଥା କାମନା କରନା, ଅଯଥା ଲୋଭ କରନା। ଯେତେବେଳେ ଆମେ ଅଯଥା କରିବା ଏସବୁ ନା, ସେତେବେଳେ ଆମ ଜୀବନ ଦୁଃଖମୟ ହେଇଯିବ। ପୁତ୍ର ଆଜି ସେଇ ବାଟ ଦେଇଯାଉଛି, ଧୁନ୍ଧୁକାରୀ ଆଜି ସେଇ ବାଟ ଦେଇକି ଯାଉଛି, ଅଯଥା ଲୋଭ ଅଯଥା ଅହଙ୍କାର ଲୋଭ କରୁଛି, କାହିଁକି ନା ବେଶିଆଳରେ ବିଶ୍ୱମାନଙ୍କୁ ସବୁ ଖୁସି କରିବା ପାଇଁ। ଆଉ ସମାଜରେ ଆପଣ ଧନ ସମ୍ପତ୍ତି ଦେଇକି କାହାକୁ ଖୁସି କରିପାରିବେନି, କିଛି କ'ଣ ପାଇଁ ଖୁସି କରିବେ? ଯେତେବେଳେ ପର୍ଯ୍ୟନ୍ତ ହୃଦୟରେ ନିବିଡ଼ତା ନ ପଡ଼ୁଛି ସେତେବେଳେ ତୁମେ ଖୁସି ସବୁବେଳେ ପାଇଁ କରିପାରିବନି। ଯେତେବେଳେ ଜଣେ ଆପଣଙ୍କୁ ହୃଦୟରୁ ଭଲ ପାଇଯାଇଛି ନା, ସେତେବେଳେ ଆପଣଙ୍କ ଜୀବନ ହସି ଉଠିବ, ଆପଣଙ୍କର ପରିବାର ହସି ଉଠିବ। ଆଜି ଧୀରେ ଧୀରେ କୁସଙ୍ଗରେ ପଡ଼ି ପିଲାଟି ନଷ୍ଟ ହେଇଯାଉଛି, ବାପା ଯିଏ ଆତ୍ମଦେବ ପୁତ୍ରର ଏଇଭଳି ବ୍ୟବହାର ଏଇଭଳି କଥା ଦେଖିକି ପରଠାରୁ ଅପମାନିତ ହେଇ ଆଉ ସହିପାରୁନାହାନ୍ତି, ହାତ ଯୋଡ଼ି ଦେଉଛନ୍ତି, କହୁଛନ୍ତି ପୁତ୍ର ଗୋକର୍ଣ୍ଣ ମତେ ତୁମେ ଏଠି ବଞ୍ଚାଅ, ଦେଖ ତମ ବଡ଼ ଭାଇ କ'ଣ କରୁଛି। କହିଲେ ବାପା, ଜଙ୍ଗଲ ଭିତରେ ବାଘ ରହିବେ, ସିଂହ ରହିବେ, ହାତୀ ରହିବେ, ମୃଗ ରହିବେ, ଠେକୁଆ ରହିବେ, ସବୁକିଛି ରହିବେ, ତା ଭିତରେ ସାଧକର କର୍ତ୍ତବ୍ୟ ହେଉଛି ତା ଭିତରେ ସାଧନା କରିବା। ନଚେତ ଯଦି ସିଂହ ପଛରେ ଦୌଡ଼ୁଥିବା, ସିଂହ ପଛରେ ସଂଘର୍ଷ କରୁଥିବା, ଏଇ ସଂଘର୍ଷମୟ କରୁ କରୁ ଆମ ଜୀବନ କଟିଯିବ ଏବଂ ଆମେ ଲକ୍ଷ୍ୟ ପଥରୁ ହଜିଯିବା। ପୁତ୍ର ଆଉ କ'ଣ କରିବ, ପୁତ୍ର ଆଉ ବାପାଙ୍କୁ ବୁଝେଇଲା, ବହୁତ କଥା ବୁଝେଇଲା, ବାପାଙ୍କୁ ବହୁତ କଥା ବୁଝେଇବା ପରେ ପୁତ୍ର କହୁଛନ୍ତି, ବାପା ତମେ କ'ଣ ଭାବୁଛ, ତମେ କ'ଣ କରିବ? ନା ମୁଁ ଭାବୁଛି ଏ ଗୃହ ପରିତ୍ୟାଗ କରିବି। ତା ପୂର୍ବରୁ ପୁତ୍ର ଗୋକର୍ଣ୍ଣ କହୁଛନ୍ତି, ବାପା ଆପଣଙ୍କର କର୍ତ୍ତବ୍ୟ ଅଛି ପରିବାର ପ୍ରତି, ହେଲେ ମୁଁ ପିଲାବେଳୁ ମୋ ମାର ସ୍ନେହ ଟିକେ ପାଇଲି, ହେଲେ ବି ମୋର ବର୍ତ୍ତମାନ ବୟସ ଅଛି, ମୁଁ ଟିକେ ଯିବି, ପ୍ରତିଟି ତୀର୍ଥ ଯାତ୍ରା କରିବି, ତା ସହିତ ମୁଁ ଭଗବତ ଚିନ୍ତନରେ ମଜିବି। ଆଉ ଏଇ କଥା କହିକି ଚାଲିଲେ, ଗୃହ ପରିତ୍ୟାଗ କଲେ, ପ୍ରଣାମ କଲେ ମା ଧୁନ୍ଦୁଲି କି, ପ୍ରଣାମ କଲେ ପିତା ଆତ୍ମଦେବଙ୍କୁ ଏବଂ ଗୃହ ପରିତ୍ୟାଗ କରି ଚାଲିଲେ। କାହିଁକି ପରିତ୍ୟାଗ କରିକି ଚାଲିଲେ? ସେ ଜୀବନକୁ ବୁଝିଛନ୍ତି, ଜୀବନର କ'ଣ ଆବଶ୍ୟକତା ସେ ଜାଣିଛନ୍ତି, ସେଇଥିପାଇଁ ତ ଏ ସେବକ କହୁଥିଲା କିଛି ସବୁ ପୂର୍ବରୁ ଗାଇ ଉଠୁଥିଲା, ତୁମକୁ ମୁଁ ଭାବିଛି ସବୁ, ତୁମକୁ ମୁଁ ଭାବିଛି ସବୁ, କେବେ ମୋତେ ଠେଲି ନଦେବୁ, କେବେ ମୋତେ ଠେଲି ନଦେବୁ, ଠେଲି ଦେଲେ ମୋତେ ତୁମ ଶ୍ରୀ ଭାବିବାର
ଅଛି ତାଙ୍କୁ ତୁମେ ସବୁ ବୋଲି ଭାବି ନେଇଯାଅ। ଆଜି ସେଇ ସବୁ ବୋଲି ଭଗବାନଙ୍କୁ ଭାବି ନେଇଥିବାରୁ ନା ଗୋକର୍ଣ୍ଣଙ୍କ ଜୀବନରେ ଯେତେ ଦୁଃଖ ଆସିଥିଲେ ମଧ୍ୟ ସେ ଦୁଃଖ ଭିତରେ ସିଏ ଆନନ୍ଦ ଉପଲବ୍ଧି କରୁଛନ୍ତି, କିନ୍ତୁ ଆତ୍ମଦେବ ଆନନ୍ଦ ଉପଲବ୍ଧି କରୁନାହାନ୍ତି। ଚାଲିଗଲେ ପୁତ୍ର, ଏପଟେ ରହିଲେ କିଏ? ଧୁନ୍ଦୁଲି, ତାଙ୍କ ପୁତ୍ର ଧୁନ୍ଦୁକାରୀ ଏବଂ ଆତ୍ମଦେବ, ଏ ତିନି ଜଣ ରହିଲେ। ଏ ତିନି ଜଣଙ୍କ ଭିତରେ ଆପଣ ଜାଣିଥିବେ ଯେତେବେଳେ ବାପା ଆସି କହିବ କ'ଣ ତୁ ପୁଅ ଯଦି କିଛି କେଉଁଠୁ ଭୁଲ କରିଛି ଚଢ଼ଟା କେଉଁଠି ଆସି ହେବ ମା ଉପରେ ହେବ, କ'ଣ ତମେ କରିଛ ହଉ? ମା କହିବ କ'ଣ ତମେ କଲ ହଉ, ମୋ ପୁଅ କ'ଣ କଲା? କହିକି ମା ପୁଅ ଦି ଜଣ ବାପାଙ୍କ ଉପରେ ଚଢ଼ିଲେ, ମାନେ ଆତ୍ମଦେବଙ୍କ ଉପରେ ଚଢ଼ିଲେ। ଆତ୍ମଦେବ ତ ଦୁଃଖ ତ ପାଉଥିଲେ ପାଉଥିଲେ, ପରଠାରୁ ନିନ୍ଦା ତ ଶୁଣୁଥିଲେ ଶୁଣୁଥିଲେ ପୁଅ ପାଇଁ, କିନ୍ତୁ ଆଜି ଏମିତି ଏକ ସମୟ ଆସିକି ପହଞ୍ଚି ଯାଇଛି ନିଜ ପତ୍ନୀ ମଧ୍ୟ କହିଲା। ବାହାରେ ଲୋକ କହୁଥିବା ସମୟରେ ଘର ଭିତରେ ଆସିକି କୁହେ, କିନ୍ତୁ ଆଜି ଘର ଲୋକଟି ଘରର ପତ୍ନୀ ଧର୍ମ ପତ୍ନୀ ଯେତେବେଳେ କହିବାକୁ ପଛଉନି, ଘରର ପୁତ୍ର ଯେତେବେଳେ କହିବାକୁ ପଛଉନି, କହିବ ସେ କାହାକୁ? ଅତ୍ୟନ୍ତ ଦୁଃଖରେ ମର୍ମ ହାତ ହେଇଗଲେ, ଡାକୁଛନ୍ତି ହେ ପ୍ରଭୁ, ହେ କରୁଣାର ସିନ୍ଧୁ, ଏଇ ପୁତ୍ର ପାଇଁ ମୁଁ ଦିନେ ସାଧୁଙ୍କର କଥାକୁ ଶୁଣିନଥିଲି, ସାଧୁଙ୍କର କଥାକୁ ମୁଁ ମାନିନଥିଲି, ଏଇ ପୁତ୍ର ପାଇଁ ମୁଁ ମନ ଦୁଃଖ କରିଥିଲି, କିନ୍ତୁ ଆଜି ସେଇ ପୁତ୍ର ହିଁ ମୋତେ ଆଜି ଦୁଃଖ ଦେଉଛି। ଏହା କ'ଣ ପରିବାର ଭିତରେ ସମାଜ ଭିତରେ ଘଟୁନି? ଗୋଟେ ସନ୍ତାନଟି ହେବା ପାଇଁ କେତେ ମେଡ଼ିକାଲ ଯାଉଛନ୍ତି, କେତେ ଡାକ୍ତରଖାନା ଯାଉଛନ୍ତି, କେତେ ଡକ୍ଟରମାନଙ୍କୁ ଦେଖାଉଛନ୍ତି, ପୁତ୍ରଟି ପାଇକି ଆନନ୍ଦ ହେଇଯାଉଛନ୍ତି, ଯଦି କନ୍ୟା ହେଲା ମନ ତ ଦୁଃଖ ହେଉଛି, କିନ୍ତୁ ଯଦି ପୁତ୍ର ହେଲା ମିଠା ବାଣ୍ଟିକି ପାଲା କରିକି ପାର୍ଟି ଗୋଟେ କରୁଛନ୍ତି, ପାର୍ଟି କରିକି ସବୁ କଥା କରାଯାଉଛି, ତାପରେ କ'ଣ ହେଉଛି? ସେଇ ପୁତ୍ର ପାଇଁ ହିଁ କାନ୍ଦିବାକୁ ପଡ଼ୁଛି, ହେଲେ ଆମେ କାହିଁକି କାନ୍ଦୁଛେ, କ'ଣ ଅଭାବ ରହିଯାଉଛି? ଏକଥାକୁ ଯଦି ଆମେ ଚିନ୍ତନ ନ କରିବା, ହଁ ଗୋପାଳ କହୁଛି ଆଉ, ନା ନା ଗୋପାଳ କାହିଁକି କହୁଛି, ଗୋପାଳ ସମାଜକୁ ଦେଖୁଛି, ଗୋପାଳ ଯୁବପିଢ଼ିମାନଙ୍କୁ ଦେଖୁଛି, ବିଭିନ୍ନ କଲେଜମାନଙ୍କୁ ବୁଲିକି ବୁଲି ବୁଲି ଏ ସେବକ ପିଲାମାନଙ୍କୁ ବହୁତ ପିଲାମାନଙ୍କ ଭିତରୁ ବହୁତ କିଛି ଶିକ୍ଷା ପାଇଛି, ନହେଲେ ଭାଗବତକୁ ଭାବରେ ଏଭଳି ଭାବରେ କୁହନ୍ତିନି, ପ୍ରସଙ୍ଗ ଅଛି, ଅନେକ ପ୍ରସଙ୍ଗ ଅଛି, ଅନେକ ଭାବରେ କଥା କହିହୁଅନ୍ତା। ଘୋଷିକି କହିଥିଲେ ଆପଣ ମୋତେ ପଣ୍ଡିତ କହିବେ, ମୋର ଦରକାର ନାହିଁ ପଣ୍ଡିତ ବା, ମୋର ଦରକାର ଆପଣଙ୍କର ଜଣେ ପୁତ୍ର ହେଇଭଳି ଏ ସେବକ ବଞ୍ଚି ରହୁ, ଆପଣଙ୍କୁ ଏଇ ପଦେ ପଦେ କଥା ଶୁଣୁଥାଉ, ତେଣୁ ଆମେ ସେଇ କଥା କରିବା, ଏ ପୁତ୍ର ଆପଣଙ୍କର ପୁତ୍ର ଗୋପାଳ ଆପଣଙ୍କୁ ତାଙ୍କରି କଥା ସ୍ମରଣ କରିବ, ତାଙ୍କରି କଥା ଶୁଣେଇବ, ଯାହାଙ୍କର କଥା ଶୁଣିଲେ ଯାହାଙ୍କର ନାମକୁ ଗାଇ ଉଠିଲେ ଆମ ଜୀବନ ହସି ଉଠିବ, ଆମ ପରିବାର ହସି ଉଠିବ ଏବଂ ଆମ ସଂସାର ଗଢ଼ି ଉଠିବ। ଭଜମନ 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 ଭଜୁଥାରେ ଭାଗବତ କଥା ତୁଣ୍ଡେ ଗାଈ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା ତୁଣ୍ଡେ ଗାଈ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା ଭଜମନ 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 ଭଜୁଥାରେ ଭାଗବତ କଥା ତୁଣ୍ଡେ ଗାଈ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା ତୁଣ୍ଡେ ଗାଈ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା ତୁଣ୍ଡେ ଗାଈ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା ଭାବରେ ଭାବରେ ଭାଗବତ।
ସ୍ତା।